ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେତେ ଯେ ନିବିଡ଼, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଜଣେ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଅଭିନେତା ପିଣ୍ଟୁ ନନ୍ଦ 1978 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1 ମାର୍ଚ୍ଚ 2023 ମସିହାରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଏବଂ ନିଜ ସ୍ୱାମୀଙ୍କ ମୃତ୍ୟୁରେ ସ୍ୱାମୀଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ତାଙ୍କର ସ୍ତ୍ରୀ। ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ତେବେ ତାଙ୍କର ସ୍ତ୍ରୀ କାନ୍ଦି କାନ୍ଦି ପିଣ୍ଟୁଙ୍କୁ ଝୁରି ଝୁରି କ'ଣ କହୁଛନ୍ତି? ପିଣ୍ଟୁ ନନ୍ଦକୁ ଝୁରି ଝୁରି କାନ୍ଦୁଛନ୍ତି ସ୍ତ୍ରୀ ଏବଂ ତାଙ୍କର ପୁଅ ଝିଅ ମଧ୍ୟ ସେଠାରେ ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ପୁଅର ଆଜି ଥିଲା ପରୀକ୍ଷା, +2 ପରୀକ୍ଷା ଥିଲା ପୁଅର ଏବଂ ପରୀକ୍ଷା ପରେ ଆସିଲେ ପିଣ୍ଟୁ ନନ୍ଦଙ୍କର ଶେଷ ଦର୍ଶନ କରିବ, ତା ସହିତ ତାଙ୍କୁ ମୁଖାଗ୍ନି ଦେବ। ପୁରୀର ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କର ଶେଷକୃତ୍ୟ ସମାପ୍ତ ହେବ ଏବଂ ଏତିକି ପୂର୍ବରୁ ବର୍ତ୍ତମାନ ସମୟରେ ଶେଷ ଦର୍ଶନରେ ଯେତେବେଳେ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି, ସେହି ସମୟରେ ସ୍ତ୍ରୀଙ୍କର ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରେ ଲୁହ ଛଳଛଳ ହୋଇଯିବ। ପିଣ୍ଟୁଙ୍କର ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଖୋଜି ଝୁରି ଝୁରି କାନ୍ଦୁଛନ୍ତି ଏବଂ କହୁଛନ୍ତି, ତୁମେ ଏମିତି କ'ଣ କଲ, ତୁମେ ଫେରି ଆସ। କିଛି ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ବୋଲି ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ ମଧ୍ୟ, ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଯେତେ ଯାହା ହେଉନା କାହିଁକି, ସ୍ୱାମୀଠାରୁ ସ୍ତ୍ରୀ ଦୂରରେ ଥାଉ ନା କାହିଁକି, ଯେତେବେଳେ ସ୍ୱାମୀ ଚାଲିଯାଏ ହୃଦୟ ପୁରା ଭାଙ୍ଗିଯାଏ। ସେମିତି ଅବସ୍ଥା ହୋଇଛି ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀଙ୍କର। ନିଜର ସ୍ତ୍ରୀ ଯିଏକି ସ୍ୱାମୀଙ୍କୁ ଶେଷ ଦର୍ଶନ ପାଇଁ ସାମିଲ ହୋଇଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି। ଯେତେ ଯାହା ଭୁଲ କରିଥାନ୍ତୁ ନା କାହିଁକି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେତେ ଯେ ନିବିଡ଼ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ନିଜର ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ତାଙ୍କର ସ୍ତ୍ରୀ ଏବଂ ପିଣ୍ଟୁଙ୍କୁ ଝୁରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି ହେଉ।